ଶାଢ଼ୀରେ ସୁନ୍ଦର କଳାକୃତି, ଓଡ଼ିଆ ସଂସ୍କୃତିର ଝଲକ ପ୍ରତ୍ୟେକଟି କାର୍ଯ୍ୟରେ ସତେ ଯେମିତି ଆଖି ଝଲସି ଯାଉଛି। କେବଳ ସୁନ୍ଦର ଚିତ୍ର ନୁହେଁ, ଗାଁ ମାଟିର କାହାଣୀ ମଧ୍ୟ ସ୍ଥାନ ପାଉଛି। ଜଣେ ନାରୀ ନିଜ ହାତରେ କଳା ସଂସ୍କୃତିକୁ ଏଭଳି ଗଢ଼ି ତୋଳିଛନ୍ତି। ଆମେ କହୁଛୁ ଭୁବନେଶ୍ୱର ସସ୍ମିତା ଉତ୍ତାଙ୍କ କଥା। ନିଜ କର୍ମମୟ ଜଞ୍ଜାଳ ମଧ୍ୟରୁ ସମୟ ବାହାର କରି ସେ ଶାଢ଼ୀକୁ ଏଭଳି ଛାପ ଦେଇଛନ୍ତି। ସବୁ ମହିଳାଙ୍କ ପସନ୍ଦ ହେଉଛି ଶାଢ଼ୀ। ସେହି ଶାଢ଼ୀରେ ରଙ୍ଗ ତୁଳି ବିଭିନ୍ନ ଜରି ମାଧ୍ୟମରେ ତାକୁ କରୁଛନ୍ତି ଆହୁରି ସୁନ୍ଦର। କେବଳ ଶାଢ଼ୀ ନୁହେଁ, ମାସ୍କ, ତକିଆ ଖୋଳ, ସାଲୱାର ସୁଟ୍, ଓଢ଼ଣୀ ପ୍ରସ୍ତୁତ କରୁଛନ୍ତି। ଏହାସହ ପୁଅମାନଙ୍କ ପାଇଁ କୁର୍ତ୍ତା ମଧ୍ୟ ପ୍ରସ୍ତୁତ କରୁଛନ୍ତି ସସ୍ମିତା। ସବୁଥିରେ ରହିଛି ପଟ୍ଟଚିତ୍ର କାର୍ଯ୍ୟ। ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀର ପଟ୍ଟଚିତ୍ରକୁ ଦେଖି ହଜାର ହଜାର ଲୋକେ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଏହାକୁ ଅର୍ଡର କରୁଛନ୍ତି। ଆଗରୁ ତ ଆର୍ଟ ହେଉଥିଲା ପଟ୍ଟଚିତ୍ର, ଆମର ପୁରୁଣା ଗୋଟେ ପୁରୁଣା ଆର୍ଟର ଫର୍ମ ଓଡ଼ିଶାର, ସେଇଟା ସମସ୍ତେ କରୁଥିଲେ। ତାକୁ ଶାଢ଼ୀ, ଡ୍ରେସ୍ ଆଉ ଦୁପଟା, କୁସନ୍ କଭର୍, ପର୍ସ, ଏସବୁରେ କେମିତି ଡିଜାଇନ୍ କରିକି ବାହାରକୁ ପଠାଇ ପାରିବା। ଗୋଟେ ଦୁଇଟା ଝିଅ ବି ମଡ଼େଲ ବି ଯାଇକି ଫ୍ୟାସନ୍ ଶୋରେ ପିନ୍ଧିକି ସେ ବି ଆମର ତାଙ୍କର ଡ୍ରେସ୍ ପାଇଁ, ଡିଜାଇନ୍ ପାଇଁ ପ୍ରାଇଜ୍ ପାଇକି ବି ଆସିଛନ୍ତି। ଶାଢ଼ୀ ତ 3000ରୁ ଆରମ୍ଭ କରିକି 25000 ପର୍ଯ୍ୟନ୍ତ ଯାଉଛି। କଷ୍ଟମର୍ ଶୁଣିଲେ ଆରେ ଆର୍ଟ ଶାଢ଼ୀ, ତା ମାନେ ତା କଷ୍ଟ ଅଧିକ ହୋଇଥିବ, ହ୍ୟାଣ୍ଡ ପେଣ୍ଟେଡ୍ ଶାଢ଼ୀ ତା ମାନେ କଷ୍ଟ। ମୁଁ ସେଇ କନସେପ୍ଟଟାକୁ ଲୋକଙ୍କ ମୁଣ୍ଡରୁ ଦୂର କରିବାକୁ ଚାହୁଁଛି। ହ୍ୟାଣ୍ଡ ପେଣ୍ଟେଡ୍ ଶାଢ଼ୀ ବି ଶସ୍ତାରେ ମିଳିବ। ସସ୍ମିତାଙ୍କ କଳାକୃତିରେ ସ୍ଥାନ ପାଇଛି କୋଣାର୍କ ମନ୍ଦିର, ନୃତ୍ୟଶିଳ୍ପୀ, ମହାଲକ୍ଷ୍ମୀ, ଗଣେଶ, ମହାପ୍ରଭୁଙ୍କ କଳ୍କୀ ଅବତାର, ବୋଇତ ବନ୍ଦାଣ, ରଥଯାତ୍ରା, କନ୍ଦର୍ପ କଳସ, ହସ୍ତି ଏବଂ ତା ସହିତ ସଚି ରାଉତରାୟଙ୍କ ଲେଖା ଛୋଟ ମୋର ଗାଁଟିର ଗୀତର ସବୁ ଗାଁ ଚିତ୍ର। କେବଳ ଓଡ଼ିଶା ନୁହେଁ, ରାଜସ୍ଥାନ ପରମ୍ପରା ଏବଂ ନୃତ୍ୟ ଦାଣ୍ଡିଆକୁ ନେଇ ମଧ୍ୟ ଅନେକ ଶାଢ଼ୀ ଚିତ୍ରିତ କରିଛନ୍ତି। ଗ୍ରାହକଙ୍କ ଅର୍ଡର ଅନୁସାରେ ବାହାଘର, ବ୍ରତଘର, ଜନ୍ମଦିନ ଏଭଳି ଅନେକ କାର୍ଯ୍ୟକ୍ରମ ପାଇଁ ପୂର୍ବରୁ ଅର୍ଡର ଦେଲେ ଡିଜାଇନ୍ ଅନୁସାରେ ସେ ଶାଢ଼ୀ ବନାନ୍ତି। ଶାଢ଼ୀର ମୂଲ୍ୟ 3000ରୁ 25000 ପର୍ଯ୍ୟନ୍ତ ରହିଛି। ସସ୍ମିତା କେବେ ଏହା ପାଇଁ ଟ୍ରେନିଂ ନେଇନାହାନ୍ତି, ନିଜେ କରୁ କରୁ ଅଭ୍ୟାସ ହୋଇଛି ବୋଲି ସେ କହନ୍ତି। ସସ୍ମିତା ଉତ୍ତାଙ୍କ ଫେସବୁକ୍ ଗ୍ରୁପ୍ରେ ସୁନ୍ଦର ଶାଢ଼ୀରେ ପଟ୍ଟଚିତ୍ର ଦେଖି ଆକର୍ଷିତ ହୋଇଥିଲେ ଲାଇନ୍ସ ରଶ୍ମିତା। ସେବେଠୁ ତାଙ୍କ ସହିତ ସାଙ୍ଗ ହୋଇଛନ୍ତି ରଶ୍ମିତା। ଅନେକ ଶାଢ଼ୀ ଓ ଏହି ସମୟରେ ମାସ୍କ ନିଜ ବନ୍ଧୁମାନଙ୍କୁ ଗିଫ୍ଟ ମଧ୍ୟ କରିଛନ୍ତି। ସସ୍ମିତା ଉତ୍ତାଙ୍କଠାରୁ ସେ ବେଶ୍ ପ୍ରେରଣା ପାଇଥିବା କଥା କହିଛନ୍ତି। ମୁଁ ଯେଉଁଦିନ ଫାର୍ଷ୍ଟ ଟାଇମ୍ ଆସିଲି, ମାନେ ଏତେ ମାନେ ଆଟ୍ରାକ୍ଟ ହେଲି ଅପାଙ୍କର ଶାଢ଼ୀ, ତାଙ୍କର ବିହେଭିଅର୍ ଆଣ୍ଡ ତାଙ୍କ ପ୍ରେଜେଣ୍ଟେସନ୍ ସବୁ ମୋତେ ବହୁତ ଭଲ ଲାଗିଲା। ସସ୍ମିତା ମ୍ୟାମ୍ଙ୍କ ପାଖ ଆସିକି 3-4 ଶାଢ଼ୀ ମୁଁ ନେଇଛି, ତ ମୁଁ ଯେଉଁଠି ବି ପିନ୍ଧିକି ଯାଏ ବହୁତ ଆପ୍ରିସିଏସନ୍ ମିଳୁଛି, କେଉଁଠି ବନେଇଛନ୍ତି କହିକି। ମୋର ବହୁତ ଫ୍ରେଣ୍ଡସ୍ ବି ଆସିଛନ୍ତି ମ୍ୟାମ୍ ପାଖକୁ, ସବୁ ପ୍ରକାର ବର୍ଗର ଲୋକମାନଙ୍କ ପାଇଁ ସେ ରଖିଛନ୍ତି। ସସ୍ମିତାଙ୍କ ଏହି କାର୍ଯ୍ୟ ପାଇଁ ଅନେକ ସ୍ଥାନରୁ ଅର୍ଡର ଆସିବା ସହିତ ପ୍ରଶଂସା ମଧ୍ୟ ମିଳୁଛି। ନାରୀର ସୌନ୍ଦର୍ଯ୍ୟ ବୃଦ୍ଧି କରେ ଶାଢ଼ୀ, ଆଉ ଏ ଶାଢ଼ୀକୁ ସୁନ୍ଦର ରୂପ ଦେଉଛନ୍ତି ଭୁବନେଶ୍ୱର ମହିଳା ସସ୍ମିତା ଓତା। ଶାଢ଼ୀରେ ଆଙ୍କୁଛନ୍ତି ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ଗାଥା। ଏହା ମାଧ୍ୟମରେ ସେ 80ରୁ ଉର୍ଦ୍ଧ୍ୱ ପରିବାରକୁ ଯୋଗାଇଛନ୍ତି ରୋଜଗାର। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।